ବରମୁଣ୍ଡା ଭୁବନେଶ୍ୱର ଆସି ଆମେ ସେଠି ଦେଖିଲୁ। ଆମର ମୋ ପୁଅ ସେଠି ଗଲା ବୁଲିବାକୁ, ଦେଖିଲା ଖେଳନା କେତେ ଗୁଡ଼ିଏ ପଡ଼ିଛି, ତା ମନ ହେଲା ଆସିବା ପାଇଁ। ସେଠି ବସିକି ଖେଳିବ ବୋଲି ସେଠି ପୁରା ଖୁସିରେ ଖେଳୁଛି। ସେଠି ବହୁତ ମଜାମସ୍ତି କରୁଛି ସେ। ମୁଁ ବାହାରେ, ମୋ ଝିଅ, ମୁଁ, ମୋ ସ୍ୱାମୀ ଅଛୁ। ତାକୁ ଯେତେ ଡାକିଲେ ବି ସେ ଶୁଣୁନି ଜମା। କହୁଛି ନାଇଁ ନାଇଁ ମୁଁ ଆଉ ଯିବିନି। ପୁରା ମସ୍ତି କରୁଛି ସିଏ। ଆହୁରି କେତେ ଅନେକ ପିଲା ଆସିଛନ୍ତି ଦେଖିକି ସେମାନେ ଯେମିତି ଖେଳୁଛନ୍ତି ଇଏ ସେମିତି ଖେଳିବାକୁ ମୁଁ ପୁରା ମନ ଦେଇ ଧ୍ୟାନ ଦେଇ ଖେଳୁଛି। ଯିଏ ଯାହା କଲା ସିଏ ସେୟା କଲା। କ'ଣ କରିବ ହେଇପାରୁନି। ଏଠି ଖେଳିବ ନା ସେଠି ଖେଳିବ। ତାପରେ ଦେଖୁଛି ଅନ୍ୟ ପିଲାମାନେ କେମିତି ଯିବା ଆସିବା କରୁଛନ୍ତି, ସିଏ ସେଇ ଭିତରେ ଖେଳିବ ବୋଲି ଭାବୁଛି। ସେ ଗୋଟେ ବଲ୍ ପାଇଗଲେ ପୁରା ଖୁସିରେ ଏବେ ମନ ମାନିଲା ଯେ ପଶିଗଲା ତା ଭିତରେ କିନା। ସମସ୍ତଙ୍କର ଦେଖି ତା ଟିକେ ମନ ହେଇଗଲା। ସେ କହିଲା ମୁଁ ଟିକେ ପଶିଯିବି ତା ଭିତରେ। ପୁଣି ଗଲା ସେଠିକି, ଆଉ ଗୋଟେ ସେଠି ନଜର ପଡ଼ିଗଲା। ପୁଣି ତା ଭିତରେ ଯାଇ ଖେଳିବ ବୋଲି ଭାବିଲା। ଆଉ ଜଣେ ପିଲା ପଶିଛି ତା ଭିତରେ। କ'ଣ କରିବ, କେମିତି ଯିବ? ଭାବୁଛି ସିଏ ଯାଉନି। ଏଠି ଆଉ ତା ମନ କ'ଣ ହେଲା, ଆଉ ଗୋଟେ ଖେଳଣାକୁ ପଳେଇଲା। ସେଠି ଆଉ ଗୋଟେ ଖେଳଣା ଦେଖିକି ସେଠି ଠିଆ ହେଇକି ସେଠି ଭାବୁଛି କୁଆଡ଼େ କ'ଣ କେତେ ଗାଡ଼ି ଯାଉଛି। ଯାହା ନାହିଁ ତାହା ଖୋଲି ପକାଉଛି। ମନା କଲେ ଶୁଣୁନି ସିଏ। ଦେଇଦେଲା, ତାପରେ ପାଟି କଲାରୁ ଦେଇଦେଲା। ବସେଇବାକୁ ମନ କରୁଛି। ଦେଖୁଛି କିଏ କେଉଁଠି କ'ଣ ଖେଳୁଛି, ମୁଁ ଯାଇ ଖେଳିବି। ଗଲା ତା ଭିତରେ ପଶିଗଲା ଖେଳିବାକୁ। ହେ ପଡ଼ିଗଲା। କଷ୍ଟ କରିକି ସେ ପଶିଗଲା। ଏଠି କେତେ ସାରା ବଲ୍ ଅଛି। ସେ ବଲ୍କୁ ସିଏ ଖେଳିଲା। ଆଉ ଗୋଟେ ପିଲା ଥିଲା, ସେ ପଳେଇ ଯାଇଛି। ଇଏ ବି ବର୍ତ୍ତମାନ ଏକୁଟିଆ ଅଛି। ତାପରେ ବାହାରୁଛି ଆସିବ ବୋଲିକି ଆସୁନି, କଷ୍ଟ କରିକି ଆସୁଛି। ଆସିପାରୁନି। କଷ୍ଟ। ଓହୋ ହୋ, ପଡ଼ିଗଲା ପଡ଼ିଗଲା ପଡ଼ିଗଲା। ପୁଣି ସେଠିକି ଗଲା। ତା ଥୟ ରହୁନି ସିଏ। ସେ ସବୁବେଳେ ଚଗଲାମି ଏପଟ ସେପଟ ହେଉଛି। କେତେବେଳେ ସେଇଟା, କେତେବେଳେ ଏଇଟା। ପୁଣି ସେପଟେ ପୁଁ ପୁଁ କରିବାକୁ ମାଇକିରେ କରୁଛି। ତାପରେ ଏଇଭଳିଆ ଖୁସି କହିକି ଆସିଲୁ ସମସ୍ତେ। ବାଏ ବାଏ।